ଉପାନ୍ତରେ ଉପେକ୍ଷିତ ଶୈଶବ କେବିକେ ଜିଲ୍ଲାରେ ଶିକ୍ଷକ ମରୁଡ଼ି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଖୋଲିଦେଲା ଶିକ୍ଷା ବ୍ୟବସ୍ଥାର ପୋଲ ଭଲ କରି ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ବିଧାନସଭାର ଏହି ଉତ୍ତରକୁ ଯେଉଁଥିରେ ମନ୍ତ୍ରୀ କହିଛନ୍ତି କେବିକେ ଜିଲ୍ଲାରେ ପ୍ରାଥମିକ ଶିକ୍ଷାରେ ପ୍ରତି 25 ପିଲାରେ ଜଣେ ଶିକ୍ଷକ ଅଛନ୍ତି ସେପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 21 ଜଣରେ ଜଣେ ଶିକ୍ଷକ ଅଛନ୍ତି ସେହିପରି 2021 ଅଗଷ୍ଟ ସୁଦ୍ଧା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 11,339 ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ତା ଭିତରୁ 6,131 ପୂରଣ ହୋଇଛି କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ ଏ ଦୃଶ୍ୟ ହେଉଛି କଳାହାଣ୍ଡି ନର୍ଲା ବ୍ଲକ ଭୀମକେଲା ପଞ୍ଚାୟତର ଲକ୍ଷପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଶ୍ରେଣୀଗୃହ କିନ୍ତୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଶିକ୍ଷକ ଏହା 1999 ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ରହିଛି 6ଠ 7ମ ଓ 8ମ ପାଠ ପଢୁଛନ୍ତି 100ରୁ ଅଧିକ ଛାତ୍ରଛାତ୍ରୀ ବିଡ଼ମ୍ବନା ଶତାଧିକ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ ଯଦି ଜଣେ କୌଣସି ଅଫିସିଆଲ କାମରେ ବାହାରକୁ ଯାଆନ୍ତି ତେବେ ପ୍ରଭାବିତ ହୋଇଥାଏ ପାଠପଢ଼ା ବ୍ଲକ କାର୍ଯ୍ୟାଳୟଠୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ଥକି ଗଲେଣି ବିଦ୍ୟାଳୟ କର୍ତ୍ତୃପକ୍ଷ ଆମ ସ୍କୁଲ 1999 ମସିହାରୁ ସ୍ଥାପନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲର ଶିକ୍ଷକ ସମସ୍ୟା ସବୁବେଳେ ଲାଗି ରହୁଛି ବର୍ତ୍ତମାନ ଏବେ ସ୍କୁଲରେ ଆମର 6ଠ 8ମ ପର୍ଯ୍ୟନ୍ତ 3 ଶ୍ରେଣୀ ରହୁଛି 3 ଶ୍ରେଣୀରେ ମୋଟ ପ୍ରତି ବର୍ଷ 100ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢୁଛନ୍ତି କିନ୍ତୁ ଦେଖିଲା ବେଳକୁ ଶିକ୍ଷକ ଜମା 2 ଜଣ ଶିକ୍ଷକ ଶିକ୍ଷକ 3 ଥିବାରୁ ଆମକୁ ଖୁବ ଅସୁବିଧା ହଉଛେ ସବଜେକ୍ଟ 8ଟା ଅଛେ କେନ୍ଦିନ ମିଟିଂ ଗଲେ କେନ୍ଦିନ କାଟ କରୁଛନ୍ ଆଉ ସବଜେକ୍ଟ ଟିକେ ଭଲସେ ନେଇ ପଢ଼ାବାର ନା ନୂଆପଡ଼ା ଜିଲ୍ଲାରେ ବି ଶିକ୍ଷକ ମରୁଡ଼ି ଜିଲ୍ଲାର ମିଛାପାଲିରେ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ କେବଳ ମିଛାପାଲି ନୁହେଁ ଜିଲ୍ଲାର ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଶିକ୍ଷକ ଅଭାବ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ 6 ମାସ ହେଇଗଲାନ ସେଠାରେ ଶିକ୍ଷକର ଅଭାବ ଅଛି ମାତ୍ର 2 ମାଷ୍ଟର ଅଛନ୍ ଆଉ 3 ଛୁଆ ମାଷ୍ଟର DW ସାର୍ କହୁଛନ୍ 8 ମାଷ୍ଟର ଦରକାର ହେବାର କଥା ମାତ୍ର 2 ଅଛନ୍ ବହୁତ ଦୁଃଖ ଲାଗୁଛେ ସବୁ ନୂଆପଡ଼ା ଜିଲ୍ଲାରେ ସବୁ SSD ସ୍କୁଲରେ ଏସବୁ ପ୍ରୋବ୍ଲେମ୍ ଅଛେ ମାଷ୍ଟର ତାଙ୍କର ଅନୁସାରେ SSD ସ୍କୁଲର 106 ମାଷ୍ଟରର ଅଭାବ ଅଛେ ମିଛାପାଲି ସ୍କୁଲରେ ସାର୍ 301 ପିଲା ଆମର ଏନରୋଲମେଣ୍ଟ ହେଇଛନ୍ ମୋତେ ଯେହେତୁ ଟିଚର ଦରକାର ଅଛି ଅଭାବ ଅଛି ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ମୁଭ୍ କରାଇଛି ରିକ୍ୱେଷ୍ଟ କରିଛି କି ମୋତେ ଅଲଗା ଟିଚର ସାଙ୍କସନ୍ କରି ଦିଆଯାଉ ଆଉ ସାଙ୍କସନ୍ ଯେ ହେଇକରି ଯେତେବେଳେ ଆସିଲା ସାର୍ ଫୁଲ୍ ଫ୍ଲେଜ୍ ମୁଁ ସବୁ ସ୍କୁଲରେ ଟିଚର ଦେବାର ବ୍ୟବସ୍ଥା କରିବି ସେପଟେ ୟୁନେସ୍କୋ ରିପୋର୍ଟ ଖୋଲିଦେଇଛି ଶିକ୍ଷା ବ୍ୟବସ୍ଥାର ପୋଲ ନୋ ଟିଚର ନୋ ସ୍କୁଲ ଷ୍ଟେଟ୍ ଅଫ୍ ଏଜୁକେସନ୍ ରିପୋର୍ଟ ଫର୍ ଇଣ୍ଡିଆ 2021 ଅନୁସାରେ ରାଜ୍ୟରେ 3,197 ସ୍କୁଲ ମାତ୍ର ଜଣେ ଶିକ୍ଷକରେ ଚାଲିଛି ଏହା ଭିତରୁ 88% ସ୍କୁଲ ହେଉଛି ଗ୍ରାମାଞ୍ଚଳରେ ରାଜ୍ୟରେ 68,717 ସରକାରୀ ସ୍କୁଲ ଥିବାବେଳେ ଏଥିରୁ 6% ସ୍କୁଲ ଜଣେ ଶିକ୍ଷକରେ ଚାଲିଛି ଉପାନ୍ତରେ ଶିକ୍ଷା ବ୍ୟବସ୍ଥା ଅଧିକ ବିପର୍ଯ୍ୟସ୍ତ ଗରିବ ଓଡ଼ିଆ ଘରର ପିଲାର ମେଧା ଶକ୍ତି ଓଡ଼ିଶାର ମୂଳ ସମ୍ବଳ ଓଡ଼ିଆ ପିଲାଙ୍କ ବୁଦ୍ଧିକୁ ଆଗକୁ ନେବାର କେନ୍ଦ୍ର ଆମ ସ୍କୁଲ ସ୍କୁଲର କେନ୍ଦ୍ରବିନ୍ଦୁ ଉତ୍ତମ ମାନର ଶିକ୍ଷକ ଯେଉଁଠି ଶିକ୍ଷକ ହିଁ ନାହାନ୍ତି ସେଠି କେମିତି ପିଲାଏ ପଢ଼ିବେ ଆଉ ପଢ଼ିବେ କଳାହାଣ୍ଡି ରଲାରୁ ଶୁଭମ ରୋହିଲାଙ୍କ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍